ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ ନିର୍ମାଣର ଶୁଭାରମ୍ଭ ହୋଇଥିଲା। ସେହିଦିନଠାରୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ସୁଦ୍ଧା ତିନୋଟି ରଥର ଚାରୋଟି ଲେଖାଏଁ ତୁମ୍ଭ କାମ ସରିଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର 14, ଜଗନ୍ନାଥ ନନ୍ଦୀଘୋଷଙ୍କ ରଥର 16 ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12 ତୁମ୍ଭ ନିର୍ମାଣ ହୋଇଥାଏ। ତେବେ ଗୋଲେଇ ହେବା ପରେ 7 ଦିନରେ ତୁମ୍ଭରେ ସୂତା ବାଡ଼ିଆ ହେବା ସହିତ ବିନ୍ଧ ଅନୁକୂଳ କରାଯିବ। ସେପଟେ ଅକ୍ଷୟ ତୃତୀୟା ଦିନ ପୂଜା ହୋଇଥିବା 3 ଧୌରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ରଥ ଖଳାକୁ ଅଣାଯିବ। ପ୍ରତି ରଥକୁ ଗୋଟିଏ ଲେଖାଏଁ କାଠ ଦିଆଯିବ। ନୃସିଂହ ଚତୁର୍ଥୀ ଦିନ ଗୁଜ ଅନୁକୂଳ କରାଯିବ। ଧୌରା କାଠକୁ ଚୌପଟା କରାଯିବ। ଚନ୍ଦନ ଠାକୁର ରଥ ଖଳାକୁ ଆସିଲେ ତାଙ୍କ ସମ୍ମୁଖରେ ମହାରଣା ସିଂହ ବିରାଳ ଗଜ ବିରାଳ ଖୋଦେଇ କରିବାର ପରମ୍ପରା ରହିଛି। ସେପଟେ ଭଉଁରୀ ଯାତ୍ରା ଦିନ ପ୍ରତି ରଥରେ ଯୋଡ଼େ ଲେଖାଏଁ ଚକ ଅଖରେ ସଂଯୋଗ କରି ଚକ ଡରା ନୀତି ସମ୍ପନ୍ନ ହୋଇଥାଏ ବୋଲି କହିଛନ୍ତି ତାଳଧ୍ୱଜର ମୁଖ୍ୟ ମହାରଣା। ତେବେ ବର୍ତ୍ତମାନ ସୁଦ୍ଧା 23 ତୁମ୍ଭ ଗୋଲେଇ ହେବା ସହିତ 4 ବୋଳା ଯାଇଛି। ମୋଟ 42 ତୁମ୍ଭ ମହାରଣାକୁ ଯୋଗାଇ ଦିଆଯାଇଛି। ସିଙ୍ଗଡ଼ା ବାଡ଼ିଆ ପାଇଁ ଜନ୍ତା ଗାଡ଼ ଖୋଳାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ସେପଟେ ଚକ ନିର୍ମାଣ ପାଇଁ ଫାଶୀ କାଠର ଅଭାବ ନାହିଁ। ଆବଶ୍ୟକ କାଠ ରଥ ଖଳାରେ ମହଜୁଦ ରହିଛି ବୋଲି କହିଛନ୍ତି 3 ରଥର ମୁଖ୍ୟ ତତ୍ତ୍ୱାଧାରକ। ଆଜି ବର୍ତ୍ତମାନ 73 ମାହାଣା ଭୋଇ କମାର ଏବଂ ଆମର କରତି ଓଗାରେ ଲାଗିଛନ୍ତି। ଏସବୁ କାମ ସୁଚାରୁରୂପେ ଚାଲିଛି ଏବଂ ଆମର ରଥ କାଠ ଯେଉଁ 42 ତୁମ୍ବ ସେଥିପାଇଁ ସମସ୍ତ କାଠ ଯେଉଁ ଆମର 24 କାଠ ଆସିଛି ସେ ସବୁଥିରେ ଏଥିରେ ହୋଇଯିବ, କିଛି ସେଥିରେ ନିଅଣ୍ଟ ହେବାର ନାହିଁ। ଏବଂ ଅବଶ୍ୟ ବରଂ କାଠ ବଳିପାରେ ଯେଉଁ ଖାସି କାଠ ଆସିଛି ଆଜି 42 ତୁମ୍ବରୁ ଦେବୀ ରଥ ବର୍ତ୍ତମାନ ସୁଦ୍ଧା 12 ଗୋଟେ ତୁମ୍ବ ଆମେ ଦେଇସାରିଲୁ ଏବଂ ନନ୍ଦୀଘୋଷର ସବୁ 6 ଲେଖା ଦେଇଛୁ, ବଡ଼ ଠାକୁରଙ୍କୁ 6 ଦେଇଛୁ। ଅବଶିଷ୍ଟ ତୁମ୍ବ କାଠ କଟା ଚାଲିଛି ଏବଂ ରଥ କାଠ ଏଠିକି ବର୍ତ୍ତମାନ ଆସିଗଲାଣି। ଆଉ ଯାହା ଅଛି ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସି ପହଞ୍ଚିବ ଏବଂ ବର୍ତ୍ତମାନ ମଧ୍ୟ କାଠ ଠିକ୍ ଭାବରେ ଆସି ପହଞ୍ଚିଗଲାଣି। ସମସ୍ତ କାର୍ଯ୍ୟ ସୁଚାରୁରୂପେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆସନ୍ତା 7 ଭିତରେ ବର୍ତ୍ତମାନ ସୂତାମରା କାର୍ଯ୍ୟ ଆରମ୍ଭ ହେବ, ତାପରେ ଅକ୍ଷୟ ତୃତୀୟା ଦିନ ଅକ୍ଷତକ ଲାଗିବ। ଆମର ଅକ୍ଷୟ ପ୍ରତ୍ୟେକ ଦିନ 8 ଏଠାରେ କାମ ଆରମ୍ଭ ହେଉଛି ଏବଂ ରାତି 8 ଯାଏଁ କାମ ଚାଲିଛି ଏବଂ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ସବୁ ରଖାଯାଇଛି। ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମେ 23 ତୁମ୍ଭ 3 ରଥରେ ଆମେ ଯୋଗାଇ ସାରିଛୁ। କର୍ତ୍ତୀ ସେବକ ବି ବନ୍ଦ କରିସାରିବା ପରେ ଆମେ 23 ଯୋଗାଇ ସାରିଛୁ 3 ବାଡ଼ରେ। ତା ଦେହରୁ ବି 4 ବି ସମ୍ପୂର୍ଣ୍ଣ ବୋଳା ହେଇ ସରିଛି, ଆଉ ବି ଆମର ବର୍ତ୍ତମାନ ସୁଦ୍ଧା କଟା ହେଇ ଚାଲିଛି। ଏମିତିକି 42 ତୁମ୍ଭ ଆମେ 3 ରଥରେ ଯୋଗାଇବୁ। ୟାପରେ ବି ଆମର ସୂତା ବାଡ଼ିଆ ଥାଏ, 7 ସୂତା ବାଡ଼ିଆ ଥାଏ ଏବଂ ବିନ୍ଧି ଅନୁକୂଳ ବି ରହିଥାଏ। ୟା ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟରେ ହେବ। ତାପରେ ବି ଜନ୍ତା ଆଡ଼ ବି ଆମର ଖୋଳା ହେବ ନୃସିଂହ ଚତୁର୍ଦ୍ଦଶୀରେ ଏବଂ ଜନ୍ତା ଆଡ଼ ସେହିଦିନ ବି ଆମେ 12 କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେଲା ପରେ ସେମାନେ ଚୌପଟ କାର୍ଯ୍ୟ କରିବେ। ଚୌପଟ କାର୍ଯ୍ୟ ସରିସାରିବା ପରେ ରୂପକରମାନେ ସେହିଦିନଠାରୁ ଅନୁକୂଳ କରି ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ଦଶତାରିଖରୁ ଆଜ୍ଞା ଆମର କାମ ରଥ କାମ ବର୍ତ୍ତମାନ ଆରମ୍ଭ ହେଲା। 10 ବର୍ତ୍ତମାନ ଆଜି ହେଲା 14। ଏଇ 14 ସୁଦ୍ଧା ଆମର 4 ତୁମ୍ବ କମ୍ପ୍ଲିଟ୍ ସରିଛି, ଆଉ ଯୋଡ଼େ ତୁମ୍ବ ସରିବା ଉପରକୁ ଯାଉଛି, କାରଣ ସରିଗଲାଣି ବୋଲି କହିଲେ ସାର୍। ଆଉ ମେସିନ୍ କଟା ଆସିକି କାଟିଲେ, ମେସିନ୍ରେ କାଟିଲେ ତୁମ୍ବ ସବୁ କଟା ହେବ, ସେ କଟା ହେଲେ ପୁଣି ତୁମ୍ବ ସବୁ ଆସିବ। ଏହିପରି ଆମର ବର୍ଷାପନ ରଥରେ 14 ତୁମ୍ବ, ନଦୀଗଛ ରଥରେ ହେଲା 16, ଦେବୀ ରଥରେ ହେଲା 12। ତେଣୁକରି ଆମର ଏହି ପ୍ରକାର ପର୍ଯ୍ୟାୟରେ 14 ତୁମ୍ବ ଆମର ବର୍ଷାକୁମ୍ଭ ରଥରେ ହେବ। 14 ତୁମ୍ବ ସରିଲା ଭିତରେ 7 ସୂତା ମରା ହେବ। ସୂତା ମରା ସରିଲା ପରେ ବିନ୍ଧ କାଠ ଗୋଟେ ଅଗିଲା କାଠ ତୁଲିଆ ହେବ, ଛେକ ତୁଲିଆ ହେବ। ଛେକ ତୁଲିଆ ସରିଲା ପରେ ବିନ୍ଧ କରିବା ପାଇଁ ବିନ୍ଧ ଅନୁକୂଳ କରି ଲୋକଙ୍କୁ ବସିଆ ହେଇଯିବ, ଲୋକ ବିନ୍ଧ କରିବେ, 16 ବିନ୍ଧ ଗୋଟେ ତୁମ୍ବରେ କରିବେ। ଏହି ପ୍ରକାର ପର୍ଯ୍ୟାୟ ଚାଲିଛି। ଆସନ୍ତା ନିଶ୍ଚୟ ଚତୁର୍ଦ୍ଦଶୀକି ଆମର ଗୁଜ ଆସି ଅଣା ହେବ। ଏଠି ଯେଉଁ 3 କାଠ ପଡ଼ିଛି ଟେମ୍ପୁଲ ସମୟ ସେହି କାଠ ତକ ଆସିବ, 3 ଦିଆଯିବ। ଏଠି ବର୍ତ୍ତମାନ ଆମର ଗୁଜ କାଠ ଅଣା ହେବ। ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଆସୁଛି, ଏଇ ନୃସିଂହ ଚତୁର୍ଦ୍ଦଶୀ ଦିନ ସେ କାଠ ଆମେ ଚୌପଟ କରି ଦିନ 2-3 ସୁଦ୍ଧା ଦେଲେ ଝିଅ ଆସିଲା ବେଳେ ସେ ରୂପକାରମାନେ ଅଛନ୍ତି ସେମାନେ ତାକୁ ରୂପ ଦେବେ। ଆମର ଏଇ ସିଂହ ଗଜ ବିଲାଳ ସିଂହ ବିଲାଳ ହେଉଛି, ସେଇଗୁଡ଼ାକ ସେ ତିଆରି କରିବେ। ଏହି ପ୍ରକାର ପର୍ଯ୍ୟାୟ ତା ପଛରୁ ଯେଉଁଭଳିଆ କାମ ସବୁ ଚାଲିବ, ଇଆଡ଼େ ଚକ ତିଆରି ଚାଲିଥିବ। ଭଉଣୀକି ଯୋଡ଼େ ଚକ ଡେରା ହେବା ନିହାତି ଆବଶ୍ୟକ, ପ୍ରତିବର୍ଷ ସେ ଅଛି ଇଏ ହେଇକି, ତେଣୁକରି ସେଇଭଳିଆ କାମରେ ଆମେ ଚାଲିଛୁ, ସେମିତି ଚାଲିଛୁ।
ସେପଟେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କମାର ଶାଳରେ ଆଗେଇ ଚାଲିଛି ଲୁହା କାର୍ଯ୍ୟ। ପ୍ରତି ରଥର ଦୁଇଟି ଲେଖାଏଁ ଚକ ପାଇଁ ଅରକଣ୍ଟା ଓ ପନ୍ଦାରୀ ନିର୍ମାଣ କରାଯାଉଛି। ଦୁଇଟି ଚକର ଅରକଣ୍ଟା କାମ ସରିଯାଇଛି, ପନ୍ଦାରୀ କାମ ଆରମ୍ଭ ହେବ। ଦୋଳ ଦେବୀ ଅସ୍ଥାୟୀ କମାର ଶାଳରେ ଓଝା ସେବକମାନେ ତିନି ରଥ ପାଇଁ କରକଣ୍ଟା ପ୍ରସ୍ତୁତି ଜାରି ରଖିଛନ୍ତି। ମୁଁ ତ ପ୍ରଥମ ଅନୁକୂଳ ଯେଉଁ ହେଇଛି ଶାଳକାନ୍ତି ପ୍ରଥମେ ବନ୍ଧା ହେଲା, ତାପରେ ଅରକଣ୍ଟା ଚାଲିଛି ବର୍ତ୍ତମାନ ଶାଳ ନିଆଁ ଲାଗିଲି। ଅରକଣ୍ଟା ଚାରିଚକ ସାରିଲା ପରେ ବର୍ତ୍ତମାନ ପନ୍ଦରୀ ଚାଲିଛି, କାରଣ ଯେହେତୁ ଅକ୍ଷତୃତୀୟ ଆଗରେ ଅଛି ଆମକୁ ତାକୁ ନଜରରେ କାମ କରିବାକୁ ହେବ, ସେଥିପାଇଁ ତୁମ୍ବ ପାଇଁ ବଡ଼ା ପନ୍ଦରୀ ଦରକାର। ତେଣୁ ପ୍ରଥମ ପର୍ଯ୍ୟାୟ ପନ୍ଦରୀ ପନ୍ଦରୀ ସାଙ୍ଗେ ଅରକଣ୍ଟା ବର୍ତ୍ତମାନ ଆମର ଏଇ ଚାଲିଛି, ଯେ ଗୋଟେ ଚକର ଅର ଆଜି ଇଏ ପନ୍ଦରୀ ଯଦି ଚାଲିଛି, ଅରକଣ୍ଟା ଦୁଇ ଚକ ସରିଯାଇଛି। ଆମେ ଅକ୍ଷତୃତୀୟା ବାସୀଠୁ ଆସିଲୁ, ଆସିକିରି ଚୁଲି ତିଆରି କଲୁ, ତାପରେ ଆମେ ଚକ କାମ ବର୍ତ୍ତମାନ ଆରମ୍ଭ କରିଛୁ। ଚକରେ ପ୍ରଥମେ ଅରକଣ୍ଟା ଲାଗେ, ଅରକଣ୍ଟା ପରେ ପନ୍ଦାରୀ, ଆମେ ଅରକଣ୍ଟା ପନ୍ଦାରୀ କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦୁଇ ଚକ ପାଖାପାଖି ଅରକଣ୍ଟା ସରିଗଲାଣି, ବର୍ତ୍ତମାନ ପନ୍ଦାରୀ ଆମର ପଡ଼ିଛି। ଆଗକୁ ତ ବହୁତ କିଛି ଅଛି, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେମିତି କାମ ହୁଏ ମାହାଣାମାନଙ୍କର, ସେମିତି ଆମର ପର୍ଯ୍ୟାୟକ୍ରମେ କାମ ଆରମ୍ଭ ହେବ। ପ୍ରଥମେ ଚକ କାମ, ଆମେ ଚକ କାମ କରିବୁ, ତାପରେ ଚେଚିସ୍ କାମ, ଆଉ ଧୀରେ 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 ଉପର କାମ ଆସିବ। ଆଗେ ଚକ ନ ସରିବା ତକ ଉପର କାମକୁ ଯାଇଛି। ତେବେ ରଥ ନିର୍ମାଣ କାର୍ଯ୍ୟ ଚତୁର୍ଥ ଦିନରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି 30 ଜଣ ମହାରଣ ସେବକ, 19 ଜଣ ଭୋଇ ସେବକ, 4 ଜଣ କରତ ସେବକ, 6 ଜଣ କମାର ସେବକ ଓ ଜଣେ ରଥଖଳା ସହାୟକ। ସମସ୍ତଙ୍କୁ ମିଶାଇ 60 ଜଣ ନିୟୋଜିତ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡେଣ୍ଟ।